ଜୟ ଶ୍ରୀ ରାଧାକୃଷ୍ଣ ସାଙ୍ଗମାନେ। ତ ଆଜି ଆମେ ଗୀତାର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଳୋକ ଶୁଣିବାକୁ ଯାଉଛନ୍ତି ଆଉ ମୋ ସହିତ ଉଚ୍ଚାରଣ କରନ୍ତୁ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଂଗମ୍ୟ ରାଜା ବଚନମବ୍ରବୀତ। ତ ଧୃତରାଷ୍ଟ୍ରଙ୍କ ପ୍ରଶ୍ନରେ ସଞ୍ଜୟ ଏଠି ଉତ୍ତର ଦେଉଛନ୍ତି ଯେ ଏଠାରେ କ'ଣ ଘଟୁଛି। ଏଠାରେ ଘଟୁଛି ଯେ ଯେତେବେଳେ ପାଣ୍ଡବମାନଙ୍କର ଶକ୍ତିଶାଳୀ ସେନାକୁ ଦୁର୍ଯ୍ୟୋଧନ ଦେଖିଦେଇଛନ୍ତି, ସେତେବେଳେ ସିଏ ଟିକେ ଭୟଭୀତ ଭାବରେ ତାଙ୍କ ଗୁରୁଙ୍କ ନିକଟକୁ ଯାଇଛନ୍ତି, ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇଛନ୍ତି। ଆଉ ରହିଲା, ଆମେ ଏଥିରୁ କ'ଣ ଶିଖିଲେ? ଆମେ ଏଥିରୁ ଏଇଆ ଶିଖିଲେ ଯେ ଆମ ଲାଇଫ୍ରେ ଯେତେବେଳେ ବି ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, ଆମେ ଯେତେବେଳେ ବଡ଼ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେତେବେଳେ ଆମ ଗୁରୁ କିମ୍ବା ବାପା ମାଆଙ୍କ ପାଖରୁ କିଛି ପରାମର୍ଶ ନେବା ଦରକାର।